ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବାହାରି ପଡ଼ିଥିଲୁ ଏଇ ଥଣ୍ଡା ଥଣ୍ଡା ପାଗରେ ସନ୍ଧ୍ୟାବେଳେ ଟିକେ ବାହାରେ ବୁଲିବାକୁ। ଆମେ ଚାଲିଲୁ ଆମ ଘର ପାଖରେ ଥିବା ପାର୍କକୁ। ଗୁପଚୁପ ବାସ୍ନାରେ ଆଉ ନିଜକୁ ମୁଁ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ମୁଁ ଚାଲିଲି ଗୁପଚୁପ ଖାଇବା। ତାପରେ ଆମେ ଚାଲିଲୁ ବୁଦ୍ଧ ପାର୍କ ଭିତରକୁ। ବହୁତ ଦିନ ପରେ ସାଙ୍ଗମାନେ ବୋଧେ ଆମେ ଏକା ବୁଲୁଥିବୁ, କାରଣ ଝିଅ ହେଇସାରିଲା ପରେ ସବୁବେଳେ ଆମେ ସାଙ୍ଗରେ ଝିଅକୁ ହିଁ ଧରିକି ବୁଲୁ। ତାପରେ ଆମେ ଚାଲିଲୁ ବୁଦ୍ଧ ପାର୍କ ପାହାଡ଼ ଉପରକୁ। ठीक है। ସେଠିକି ଯିବା ଟିକେ କଷ୍ଟ। ସାର୍ ତ ଆମର ବିଲକୁଲ ବି ଚାଲି ପାରୁନଥାନ୍ତି, ତାଙ୍କୁ ଏତେ ଚାଲିବା ବିଲକୁଲ ପସନ୍ଦ ନୁହଁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଜାଗା, ପୁରା ଶାନ୍ତି ଜାଗା। ମାନେ ଜଣେ ଆସିଲେ ପୁରା ଆରାମସେ ରିଲାକ୍ସ ହେଇକି ଏଠି ବସିକି ଯାଇପାରିବ, ମାଇଣ୍ଡ ଫ୍ରେଶ୍ କରିକି। ଉପରେ ଟିକେ ବୁଲାବୁଲି କରିକି ତାପରେ ଆମେ ପଳେଇ ଆସିଲୁ ତଳକୁ। ତଳକୁ ଆସିକି ଦେଖିଲା ବେଳକୁ ଛୁଆମାନେ ସ୍କେଟିଂ କରୁଥିଲେ, ଦେଖିକି ବହୁତ ଭଲ ଲାଗିଲା। ତାପରେ ଆମେ ଯାଇଥିଲୁ ଘରେ ଚାହା ପିଇବା ପାଇଁ। ଏଇ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚାହା ବହୁତ ହି ଭଲ ଲାଗେ, ହଁ କି ନାହିଁ ସାଙ୍ଗମାନେ? ଆପଣମାନଙ୍କୁ ଚା ଭଲ ଲାଗେ କି ନାହିଁ? ତାପରେ ଆମେ ଯାଇକି ଛୁଆଙ୍କୁ ଟ୍ୟୁସନରୁ ଆଣି ଦେଇଥିଲୁ। ଆଣିକି ଆମେ ଚାଲିଲୁ ବୁଦ୍ଧ ପାର୍କ ଆଉ ଥରେ, କାରଣ ଝିଅର ଆଜି ଟ୍ୟୁସନ ଯିବାକୁ ବିଲକୁଲ ବି ମନ ନଥିଲା। ମୁଁ ତାକୁ କହିଲି, ତୁ ଆଜି ଟ୍ୟୁସନ ଯା, ତତେ ମୁଁ ଆସିଲା ବେଳେ ବୁଦ୍ଧ ପାର୍କରେ ଖେଳିକି ଆଣିବି। ବୁଦ୍ଧ ପାର୍କ ଆସିକି ମୋ ଆଦି ତ ବହୁତ ଖୁସି ହେଇଗଲା, ସେ ବହୁତ ଖେଳିଲା। ଆଉ ଆମେ ଚାଲିଲୁ ମାଛ ଦେଖିବା ପାଇଁ, କାରଣ ସେ ବୁଦ୍ଧ ପାର୍କରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଛୁଆମାନେ ଯଦି ଆମ କଥା ମାନୁଛନ୍ତି, ତାହେଲେ ଆମେ କରିଥିବା ପ୍ରମିସ୍ ବି କରିବାକୁ ପଡ଼ିବ, ହଁ କି ନାହିଁ ସାଙ୍ଗମାନେ? ଛୁଆ କହିଲେ ଆମେ ସୁଇଟ୍ କର୍ନ ଖାଇବୁ, ସେଥିପାଇଁ ତାଙ୍କ ପାଇଁ ଗୋଟେ ସୁଇଟ୍ କର୍ନ ପାର୍ସଲ ଆଣିଦେଲୁ ଘରକୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ନିହାତି କହିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ନିହାତି ଫଲୋ କରିବେ।